ବମ୍ବେରୁ କପି କରୁଛନ୍ତି କିଛି ଓଡ଼ିଆରେ ବି କପି କରୁଛନ୍ତି କିନ୍ତୁ ଯୋଉ ପେଣ୍ଡେଲ ଡାଇଗ୍ରାମଟା ଚେଞ୍ଜ ହେବା ହେଉଛି ଜଷ୍ଟ ଏ ବର୍ଷ ଭିତରେ ହେଲା ଆଉ ଯାତ୍ରାର ଚେଞ୍ଜ ଯୋଉଟାକି କପଡ଼ା ଉଠିଗଲା ଷ୍ଟିଲ ଲାଗିଗଲା ସ୍ୱତନ୍ତ୍ର ତେଣୁ ସେ ଜାଗା ଅଛି ଚିଲିବାକୁ ପଡିବ କୋଉଠି ଧୀରି କହିବାକୁ ପଡିବ ତେଣୁ ଜାଗା ନେଇ ପେଣ୍ଡେଲ ନେଇ ମଞ୍ଚସ୍ଥ କରିବାକୁ ପଡିବ ସଜୟ ଭାଇ ଯଦି ଆପଣ ଭିଲେନ ହେଇନଥାନ୍ତେ ଯାତ୍ରାରେ ନ ଆସିଥାନ୍ତେ କଣ ହେଇଥାନ୍ତେ କଣ ହେଇଥାନ୍ତି ମିଲିଟାରୀରେ ଚାକିରି କରିଥାନ୍ତି ନଚେତ ପୋଲିସ କନଷ୍ଟେବଳ ଫାଇନାଲ ତ ଆଉ କଣ ଇଏ ହାଇଟ କି ଆଉ କଣ ଚାକିରି ମିଳିବ ପୋଲିସ କନଷ୍ଟେବଳ କଥା କହିଲେ ଆଜ୍ଞା ଭିଲିଆନ ହେଇ କମେଡି କରିବାର ସୁଯୋଗ ମିଳିଛି ଆପଣ ହଁ କମେଡି କରିଛି କମେଡି ହଁ ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ ନାଟକ ଆମର ଧଉଳିଗଡ଼ ନାଟରେ ମୁଁ ଥିଲାବେଳେ ମଞ୍ଚସ୍ଥ ହେଇଥିଲା ତା ଭିତରେ କମେଡି ଅଛି ମାନେ ବଙ୍ଗଳା କହୁଛି ହିନ୍ଦୀ କହୁଛି ଓଡ଼ିଆ କହୁଛି କିନ୍ତୁ ସବୁ ଗୁଡା ଭୁଲ ଯାହା କହୁଛି ସବୁ ଗୁଡା ଭୁଲ କିନ୍ତୁ ସବୁ ଆମେ କେମିତି ଜାଣିବୁ ଆପଣ ଠିକ କହୁଥିଲେ କି ଭୁଲ କହୁଥିଲେ ଦର୍ଶକ ଦେଖିଛନ୍ତି ସେ ନାଟକ ମୁଁ ତ ଏବେ ବି ଟିଭିରେ ଚାଲିଛି ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ ଭଲ ବି ଅଛି ମାର୍କେଟରେ କ୍ରେଜ ଧଉଳିଗଡ଼ ନାଟରେ ଆଉ ତା ଦେହରେ କମେଡି କିଛି ପହଞ୍ଚାଇଥିଲା ପ୍ଲସ ଦୁର୍ଦ୍ଦାନ୍ତିଆ ବି ଥିଲା ରୋମାଣ୍ଟିକ ବି ଥିଲା କିନ୍ତୁ ନାଚି ନାଚି ପଶୁଛି କମେଡି କ୍ୟାରେକ୍ଟର କେତେବେଳେ ହିରୋକୁ ଦେଖିକି ଇଏ ଲାଗେନି କି ହିରୋ କେତେ ରୋମାଣ୍ଟିକ ଡାଇଲଗ କହୁଛି ଗୀତ ଗାଉଛି ଗୀତ ଶୁଣୁଛି ଡ୍ୟାନ୍ସ କରୁଛି ଆମେ ବି ଡ୍ୟାନ୍ସ କରୁଛୁ ଆପଣ ହିରୋ ଲଭ୍ ସିନ୍ କହିଲେ ଆମେ ଆଜ୍ଞା ହୋଟେଲ ଡ୍ୟାନ୍ସ କରୁଛୁ ଆମେ ବି ସେଇ ହିରୋଇନ କୁ ଧରିକି ହୋଟେଲରେ ନାଚୁଛୁ ଆଇଟମ୍ ଡ୍ୟାନ୍ସ କରୁଛୁ ହଁ ଆଇଟମ୍ ଡ୍ୟାନ୍ସ ଭିଲେନ ମାନଙ୍କୁ ଡବଲ ଚାନ୍ସ ମିଳେ ଏକ ତ ହିରୋଇନ ମାନଙ୍କୁ ଯାଇକି ହଇରାଣ କରିବେ ତ ତାଙ୍କ ପାଖରେ ରହିଲେ ଏକ ତ ଆଇଟମ୍ ଡ୍ୟାନ୍ସ ମାନଙ୍କ ସହିତ ଗଲେ ତ ଡବଲ ବନାଯା ସବୁଠି ଆମେ ସବୁ ସଞ୍ଜୟ ଭାଇ କୋଉଠି ଜନ୍ମ ଏବଂ କୋଉଠି ବଢିଥିଲା କୋଉଠି ଆପଣଙ୍କର ପିଲାଦିନ ନାଇଁ ଗାଁ ତ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖନ୍ତାପଡ଼ା ଚକ ଜଗନ୍ନାଥପୁର ଗାଁ ସ୍କୁଲରେ ମୋର ଆରମ୍ଭ ଖନ୍ତାପଡ଼ା ହାଇସ୍କୁଲରେ ପଢ଼ିଲା ବେଳେ ମୋର ସ୍କୁଲରେ ବି ମୋତେ ଗୋଟେ ଛୋଟ ପାର୍ଟ ଦେଇଥିଲେ କିନ୍ତୁ ସେ ପାର୍ଟଟା ମନକୁ ଗଲାଣି ଏମିତି ଯାତ୍ରା ଡ୍ରାମା ସ୍କୁଲ ଆଗରୁ ହାଇସ୍କୁଲରେ ଡ୍ରାମା ହଉଥିଲା ଦୁଇ ତିନି ଖଣ୍ଡେ ଅଛି ମୁଁ ଆଉ ଗଲିନି ରିଏଲ ଚେଲ ସାର୍ କହିଲେ ରେ ତୁ କଣ ସେ ଆସୁନୁ ମୁଁ କହିଲି ନାଇଁ ସାର୍ ମୁଁ ସେ ପାର୍ଟ ମନକୁ ଯାଉନି ମୁଁ କରିବି ସେ ପାର୍ଟଟା କଣ ଥିଲା ଏମିତି କଣ ଛୋଟିଆ ପାର୍ଟ ଗୋଟେ ଥିଲା ସେଟା 30 ବର୍ଷ ଖଣ୍ଡେ ହେଇଗଲାଣି ତ ଆଉ ମନେ ପଡ଼ୁନି କିନ୍ତୁ ଯାହା ମୋ ମନକୁ ଗଲାନି ତାପରେ ଯେତେବେଳେ ଗାଁରେ ଡ୍ରାମା ହେଲା ସେଠୁ ପାଠ କଲି ଗୋଟେ ଗୀତିନାଟ୍ୟ ନୃତ୍ୟନାଟିକା ହେଲା ସେତେବେଳେ ଆଗରୁ ନୃତ୍ୟନାଟିକା ହଉଥିଲା ଗାଇବା ଯିଏ ଗାଇପାରୁଥିଲା ସେ ଗାଇକୁ ନିଜେ ନାଚି ପାରୁଥିଲେ କିନ୍ତୁ ଆମର ସେ କେଶବ ଗାୟକ ସାର୍ ଆରବିନ୍ଦ ମାଷ୍ଟର ସେ କେଶବ ବେହେରା ବୋଲି ବର୍ତ୍ତମାନ ଜଣେ ସେ ଯିଏକି ଯାତ୍ରା ମୋ ଗାଁରୁ କ୍ୟାରିୟର ଆରମ୍ଭ ମୋତେ ଗୋଟେ ସମରାସୁର ଗୀତିନାଟ୍ୟ ହେଇଥିଲା ତା ଦେହରୁ ଗୋଟେ ପାର୍ଟ ଦେଇଥିଲେ ପାର୍ଟ ମାନେ ମୋର କିଛି କହିବାନି ଖାଲି ଆକ୍ଟିଂ ଆଉ ଆକ୍ଟିଂ କରାଯିବ ପାର୍ଟି ପାଖ ପାଖକୁ ହାତ ଗଲାଯିବ କିନ୍ତୁ ଯୁଦ୍ଧ ଅଛି ଦୌଡ଼ାଦୌଡ଼ି ଅଛି ଆଉ ଏ ଭିତରେ ଗୀତ ସାଡୁ ବ୍ୟାକଗ୍ରାଉଣ୍ଡରୁ ହଉଥିବ ଆମର ଖାଲି ଆକ୍ଟିଂ ଚାଲିଛି ହଁ ସମରାସୁର ଅସୁର ମୋର ଷ୍ଟାର୍ଟିଂ ସମରାସୁର ଅସୁର ସମରାସୁରରୁ ଆରମ୍ଭ ହେଇ ଗେହ୍ଲା କଣ ମୁଁ ଜାଣିନି ମୋତେ କେତେ ଗେହ୍ଲା କରନ୍ତି ଭାଇ କି ଭଉଣୀ କି ବାପା ମା କିନ୍ତୁ ମୋର ବାପା ମାଙ୍କ ପ୍ରତି ବହୁତ ସ୍ନେହ ଥିଲା ବହୁତ ଭକ୍ତି ବହୁତ ବଦମାସ ଯେମିତି ଗାଁରେ ଆମର ଦୁର୍ଗାପୂଜା ଡ୍ରାମା ହବ ମୁଁ ବିଛୁଆତି ଉପାଡି ନେଇକି ଲୋକ ଲଗେଇ ଦେଇଛି ବହୁତ ବଦମାସ ସଞ୍ଜୟ ଭାଇ କେବେ ବି ଆପଣଙ୍କ ହାଇଟ୍ର ଆପଣଙ୍କ ସାଙ୍ଗମାନେ ଫାଇଦା ଉଠେଇ ନାହାନ୍ତି ଆଉ ତୋ ହାତ ପାଉଛି ଆମ୍ବ ତୋଳି ଦେଲୁ କୋଳି ଆଣିଦେଲୁ ଆମେ ଆଉ ସେତେବେଳେ ତ କହିଲେ ନଚେ ଗଛ ଉପରେ ବସାଯିବ ବୋଲି ଗୋଟେ ଆମ୍ବ ଗଛ ଚଢିଲେ ଜମ୍ପ କରିବା କଥା ଆମେ ହାତ ବଢେଇ ଛିଡେଇବୁ ସଜ ଭାଇ ଗୋଟେ ସମୟ ଆସିଲା ଯାତ୍ରାରେ କି ଯେତେବେଳେ ବାଇକ୍ ଷ୍ଟାଣ୍ଡ ଦେଖିବାକୁ ପଡିଲା ବାଇକ୍ରେ ବହୁତ ଗୋଟେ ଷ୍ଟାଇଲ ଦେଖିବାକୁ ପଡିଲା ଏବଂ ସେଗୁଡିକ ମଧ୍ୟ ଆପଣ କଲେ ମଞ୍ଚ ଉପରେ ସେଗୁଡିକ ମୋର ଫାର୍ଷ୍ଟ ଟାଇମ୍ ଧଉଳି ପଡିଥାଏ ପ୍ରାୟ ଦେବଗଡ଼ରେ ମତେ ଜଣେ ସେଠି ସାଙ୍ଗ ବି ଅଛନ୍ତି ବହୁତ ପୁରୁଣା ସାଙ୍ଗ ବହୁତ ସବୁ ଡିଷ୍ଟ୍ରିକ୍ଟ ସବୁ ବର୍ତ୍ତମାନ ଯେତିକି ଆମର ରେପୁଟେସନ ଆସିଛି ସବୁ ଛକରେ ଆମର ସାଙ୍ଗ ଅଛନ୍ତି ଦେବଗଡ଼ରେ ଜଣେ ମୁଁ ଏମିତି ନାଟକ ମଞ୍ଚସ୍ଥ କରୁ କରୁ ମୁଁ ଜଣେ କହିଲି ମୁଁ ଏମିତି ପ୍ଲେନ୍ ଗାଡ଼ି ନେଇକି ବୁଲିକି ଆସୁଥିଲି କହିଲେ ଭାଇ ମୋଟରସାଇକେଲଟା ଷ୍ଟଣ୍ଟ କର ମୁଁ ଷ୍ଟଣ୍ଟ କରିବା କେମିତି କରିବା ନା ମୁଁ ଚାଲୁ ଶିଖେଇଦେବି ବୋଲି ସେ ଦେବଗଡ଼ ସେ ବିରାଟ ପଡ଼ିଆ ବାଲିଟିଏ ପଡ଼ିଥାଏ କହିଲେ ଆଳି ଉପରେ ମତେ ଦୁଇ ଚାରି ଥର ମାରିକି ଦେଖାଦେଲା ଦେଖାଦେଲା ପରେ ସେ ତାଙ୍କରି ଗାଡ଼ିଟି ମତେ ଦେଲେ ମୁଁ କହିଲି କାଳେ ଗାଡ଼ି ପଡ଼ିଯିବ ବର ଗାଡ଼ି ଫେରେ 10,000 ଖର୍ଚ୍ଚ 15,000 ଖର୍ଚ୍ଚ ଦରମା ସେତେବେଳେ ଯାହା ଥିଲା ଆଉ କହିଲେ କିଛି ନାହିଁ ତମେ ବୁଲା ଯାହା ହବ ଦେଖାଯିବ ଗାଡ଼ି ତ ମୋର ଅଛି ଆଉ କଣ କାହାକୁ ଦବାକୁ ପଡ଼ିଯିବ ଗାଡ଼ି ଭାଙ୍ଗିଗଲେ ମୋର ଭାଙ୍ଗିଯିବ କିଛି
ମୁଁ ଫାର୍ଷ୍ଟ ଟାଇମ୍ ଉଠେଇଲି ଷ୍ଟେଜ୍କୁ ଯେଉଁଦିନ ଉଠେଇଲି, ଉଠେଇଲା ପରେ ବୁଲେଇଲି ଆଉ ବୁଲେଇଲି, ଯେତେବେଳେ ପିକଅପ୍ ନେଲା ସେଠୁ ନେଲା ପିକଅପ୍, ସେଠି ଧାଁ ଧାଁ ତିନି ଦିନ କାଳ ବୁଲେଇଲି ଆଉ ବୁଲେଇଲା ପରେ ଆସିଗଲା ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍ ଆସିଗଲା ପରେ ହେଲା ଚାଲିଲା ଚାଲିଲା ଚାଲିଛି ତ ଚାଲିଛି ଆଉ ସଞ୍ଜୟ ଭାଇ ଷ୍ଟେଜ୍କୁ ଆସିବ ଗୋଟେ ବାଇକ୍ ଥିବ ବାଇକ୍ ପୁରା ବୁଲୁଥିବ ହଁ ସେ ଲୋକ ଚାହିଁଥିବେ ସେ ସଞ୍ଜୟ ଭୋଳ ଆସିବ ମୋଟରସାଇକେଲରେ ଆଉ ଏବେ ପେଣ୍ଡାଲ ଫ୍ରେମ୍ ଚେଞ୍ଜ ହେଇଗଲାଣି ଷ୍ଟିଲ୍ ସବୁ ଲାଗିଗଲାଣି ଯାହାଫଳରେ ଗାଡ଼ି ବ୍ରେକ୍ ଏଠୁ ମାସିଲା ବେଳକୁ ଗ୍ରିଲ୍ର ଯାଇ ମାଡ଼ ହେଇଯାଉଛି ଗାଡ଼ି ରହୁନି କଣ୍ଟ୍ରୋଲର ଆଉ ସେ ଷ୍ଟିଲ୍ ଉପରେ ଟାୟାରଟା ତ ଚାଲିବନି ନା ବଡ଼ ପ୍ରୋବ୍ଲେମ୍ ହେଉଛି ତେଣୁ ଆଉ ଏତେ ରିକ୍ସ ନେଇକି ଲୋକ ଆଗରେ ବସୁଛନ୍ତି ଦର୍ଶକ କାଳେ ବାଡ଼େ ଯିବ କ'ଣ କରିବ ଆଉ ଏତେ ଟେନସନ୍ ନେଇକି ଯାତ୍ରା ଯାତ୍ରାରେ ବହୁତ କିଛି ପରିବର୍ତ୍ତନ ଆଜ୍ଞା ଆଜି ବଲିଉଡ୍ର ଆକ୍ଟରମାନେ ଯାତ୍ରା ଦୁନିଆକୁ ଆସିଲେଣି ଆଜ୍ଞା ତାଙ୍କ ପାରିଶ୍ରମିକ ଯାହା ପାଉଛନ୍ତି ଆପଣଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି ଆପଣଙ୍କ ନାଁରେ ପାର୍ଟି ରନିଂ କରୁଛି ମାଲିକମାନେ ପଇସା କମାଉଛନ୍ତି ଆପଣଙ୍କୁ ପାରିଶ୍ରମିକ ଦେଲାବେଳକୁ କାହିଁ ଅସୁବିଧା ହେଉଛି ସେ ପଇସା ଆମେ ନେଇପାରିବୁନି ସେ ବମ୍ବେରୁ ଆସିକି ନେବେ ଆମେ ଯାତ୍ରା କଳାକାର ନେଇ ସେ ପଇସା ହଜମ କରିପାରିବୁନି ମେନ୍ ଥିଙ୍ଗ ତା ନହେଇଥିଲେ କ'ଣ କଳାକାର ଗୋଟାକି ସେମାନେ ପଇସା ଦେଇକି କ'ଣ ଯେତିକି ପଇସା ସିଏ ନେଉଛନ୍ତି କ'ଣ ପାଞ୍ଚ ଛଅ ଜଣ କଳାକାର ଯାଇକି ସେ ଜାଗା ଉପରେ ରହିକି କ'ଣ ଷ୍ଟାଣ୍ଡ କରିକି ପିକଅପ୍ ନେଇକି ଆକ୍ଟିଂ କରିନଥାନ୍ତେ ତେଣୁ ଆମେ ନେଇକି ସେ ପଇସା ହଜମ କରିପାରିବୁ ସେଇଥିପାଇଁ କଳାକାର ଓଡ଼ିଶା କଳାକାର ସେ ପଇସା ନେଇପାରିବେନି ବାହାରୁ ଆସୁଛନ୍ତି ନେଇକି ଯାଉଛନ୍ତି ତାଙ୍କର ମୋଟା ଘର କେତେ ଲୋକ କଥା ହଉଛନ୍ତି କି ଯେହେତୁ ସେମାନେ ସେଠି ଫ୍ଲପ୍ ହେଇଗଲେଣି ତାଙ୍କ ମାର୍କେଟ ଡାଉନ୍ ହେଇଗଲାଣି ତେଣୁ ସେମାନେ ଏଠିକି ଆସୁଛନ୍ତି କ'ଣ ସେଠି ବମ୍ବେର ଅନ୍ୟ ଆର୍ଟିଷ୍ଟ ତ କାହିଁ ଆସିବା ପାଇଁ ଚେଷ୍ଟା କରୁନାହାନ୍ତି ତାଙ୍କୁ ସମୟ ମିଳୁନି ଆଉ ଇଏ ରିଜେକ୍ଟ ତେଣୁ ଇଆଡ଼େ ଆସି ବୁଲୁଛନ୍ତି ଖାଇବା ପିଇବା ତ ଫ୍ଲାଇଟ୍ରେ ଆସିଲେ ଫ୍ଲାଇଟ୍ରେ ଆସିଲେ ଏସିରେ ଫ୍ଲାଇଟ୍ ପାଖରେ ଲାଗିଯାଇଥିବ ଫୋର୍ ହ୍ୱିଲର ସେ ଟୁ ଏସିରେ ଆସିଲେ ହୋଟେଲରେ ରହିଲେ ଏସି ଆସିଲେ ଲୋକଙ୍କ ଡିମାଣ୍ଡ ପାଇଁ ଆସୁଛନ୍ତି ବୋଲି ମାଲିକମାନେ କାହିଁ କହୁଛନ୍ତି ଲୋକଙ୍କ ଡିମାଣ୍ଡ ପାଇଁ କେମିତି ଆଗରୁ ଆଉ ଡିମାଣ୍ଡ ହଉନଥିଲା ଏବେ କାହିଁକି ଆସୁଛନ୍ତି ଏବେ ତ ବଲିଉଡ୍ର ଅନେକ କଳାକାର ଆସିଲେଣି ଏବେ କ'ଣ ପାଇଁ ଆଗରୁ ଡିମାଣ୍ଡ ହଉନଥିଲା ଏବେ କ'ଣ ଡିମାଣ୍ଡ ହେଇଗଲା ଏମିତି ସଡନ୍ ଏବେ କ'ଣ ଯାତ୍ରାର କଳାକାରମାନଙ୍କ ଭିତରେ ସେ କଳାକାରିତା କମିଗଲାଣି ଆଉ ଯଦି ସେମିତି ତାଙ୍କର ମାଲିକମାନେ ଚାହୁଁଛନ୍ତି ବମ୍ବେରୁ ଆଣିକି ସେମାନେ ଯାତ୍ରା କରିବେ ତାହେଲେ ଓଡ଼ିଶା କଳାକାରଙ୍କୁ ବନ୍ଦ କରିଦିଅନ୍ତୁ ଆମର ଶାଗ ବଗଳ କାହିଁକି ରହିଯିବା କିଛି ଅସୁବିଧା ନାହିଁ କିନ୍ତୁ ଆଣିବାଣି ଗୋଟେ ପ୍ରହସନ ତାଙ୍କ କାନରେ ଗୋଟେ ଦିଆଯିବ ଆମର ନାହିଁ ଆମର ସେ ଟଙ୍କା ହେଇଥିବ ତା ତଳକୁ ଯିବା ସିଏ ସିନ୍ସାରିକ ଆସିଲେ ଏସି ଭିତରେ ବସିବେ ଆମେ ଯିବୁ ସେଠି ପେଟି ଉପରେ ବସିବୁ ଆମକୁ ଭଲ ଲାଗୁନି ପଚିଶ ବର୍ଷ ତିରିଶ ବର୍ଷ ଆମେ ଯୋଉ ପରିଶ୍ରମ କରିକି ଯାତ୍ରା ଆକ୍ଟିଂ କରୁ ଦର୍ଶକଙ୍କୁ ସାଟିସ୍ଫେକ୍ସନ୍ କରୁଛୁ ଆମେ ଆଜ୍ଞା ଏସି କାର୍ ଭିତରେ ବସିକି ଏସି ପେଣ୍ଟିଂ ରୁମ୍ ଆମର କେବିନ୍ ତିଆରି କରି ବସିକି ଆମେ କଳା ପରିବେଷଣ କରିନୁ ଯେ ଆମର ଯାତ୍ରାଙ୍କୁ ସନ୍ତୁଷ୍ଟ କରିନୁ ଆମେ ଝାଳ ବହିଛୁ ପରିଶ୍ରମ କରିଛୁ ଆଜ୍ଞା ଆଜ୍ଞା ମାନେ ଶହେ ସାତ ଶହେ ଆଠ ଶହେ ଦଶ ଜ୍ୱରରେ ବି ଆମେ ଅଭିନୟ କରିକି ଲୋକଙ୍କୁ ସାଟିସ୍ଫେକ୍ସନ୍ କରିକି ଛାଡ଼ିଛୁ ଭାଇ ତାହେଲେ ସଂଘ କରିକି ଆପଣଙ୍କର ଯେତିକି ଯାତ୍ରା କଳାକାର ଅଛନ୍ତି ସଂଘ ହେଇକି ମାଲିକମାନଙ୍କୁ ଏସବୁ କାହିଁକି କମ୍ପ୍ଲେନ୍ ଶୁଣନ୍ତୁ ସଂଘ କରିକି ଲାଭ ହେବନି କାରଣ ପେଟ ପାଟଣା କଥା କିଏ କୋଉ ପରିସ୍ଥିତିରେ ଆସୁଛନ୍ତି ତେଣୁ ସଂଘ କରିଦିଏ ଧର ହଁ ଆମେ ଅଛି ଆମର ଜମିଆଡ଼ି ଅଛି ଆମର ଗାଁରେ କିଛି ନ ଶାଗ ପଗଳା ଖାଇ ରହିଯାଏ ଯାହାର ଜମିଆଡ଼ି ନାହିଁ ଯେଉଁମାନେ ଫ୍ରେଶ୍ ଆସୁଛନ୍ତି ପରିସ୍ଥିତି ଆର୍ଥିକ ଅବସ୍ଥା ଶୋଚନୀୟ ତେଣୁ ବାପା ମା ଛାଡ଼ିଛନ୍ତି ଦୁଇ ପଇସା ନେଲେ ସେ ଚଳିବେ କୋଉଠି ନା କୋଉଠି କଥା ଉଠୁଛି କି ଆପଣମାନେ ସଂଘ କରିପାରିବେନି ଏଥିପାଇଁ କଳାକାରମାନେ ସଂଘ କରିପାରିବେନି ଏଥିପାଇଁ ଯେ କାରଣ ଆପଣ ଆଜି ଏ ଦଳରେ ଅଛନ୍ତି ଆସନ୍ତାକାଲି ଆର ଦଳରେ ଥିବେ ଯଦି ସେ ଜିନିଷ ପାଇଁ ହିଁ ଆପଣମାନେ ସଂଘ କରୁନାହାନ୍ତି ନା ସେମିତି କିଛି ନାହିଁ ସଂଘଟା ଆଜ୍ଞା ସଂଘଟା ହଏ କ'ଣ ବିଗତ ଦିନରେ କଳାକାର ସଂଘ ହେଇପାରିନି ଯାତ୍ରା କଳାକାର ସଂଘ ହେଇପାରିନି ସଂଘ ହେଇଛି ଏବେ ସଂଘ କରୁଛନ୍ତି କିଛି ଲାଭ ନାହିଁ ସେ ସଂଘ ହେଇକି ଲାଭ କ'ଣ ଅଛି କିଛି ଲାଭ ନାହିଁ ଖାଲି ଗୋଟେ ଏମିତି ଏକାଠି ବସୁଛନ୍ତି କଥା ହଉଛନ୍ତି କ'ଣ କରିବା ଆମେ ସମ୍କେ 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 ଯେ କିଛି ଡେଭଲପ୍ ନାହିଁ ସଂଘ ମୁଁ ତ ଓଡ଼ିଶା ପରା ଥିଲାବେଳେ ଶୁଣିଲି ଯେ ଏଠି ଛତିଆରେ ଘର ତିଆରି ହେଇଛି ପାଞ୍ଚଶହ ଟଙ୍କା ଚାନ୍ଦା ହେଇଥିଲି ସେତେବେଳେ ଯେ ଛତିଆରେ କ'ଣ ନା ଆମର ସେ ଯାତ୍ରା କଳାକାର ଅଫିସ ଗୋଟେ ହେଇଛି ସେଠି କଳାକାର ଯିବେ ମିଟିଂ ହବ ଭଲ ମନ୍ଦ ସେଠି ଷଣ୍ଡ ଶୁଣୁଛନ୍ତି ବର୍ତ୍ତମାନ ସେଠି ମୁଁ ଦେଖିଲା ବେଳକୁ କବାଡ଼ ଝରକା ନାହିଁ ତାଡ଼ିକି ନେଇଗଲାଣି ଷଣ୍ଡ ଶୁଣୁଛନ୍ତି କ'ଣ ଆବଶ୍ୟକ ଯଦି କଳାକାର ଅଫିସ ତିଆରି ହବ ଆରେ ଭଲ ଜାଗାରେ ତିଆରି ହେବା ଦରକାର ଅଫିସ ଯୋଉଠି ହେଲେ ମାନେ ସମସ୍ତେ ଉପଭୋଗ କରିପାରିବେ କି ଭଲ ରିଟାୟର୍ଡ କଳାକାର ଜଣେ ଆସିକି ଏଠି ପହଞ୍ଚିକି ଯୋଗ ଦେଇପାରିବ କି ରନିଂ କଳାକାର ଆସି ଯୋଗ ଦେଇପାରିବେ ଚାହିଁବେ ସଂଘଟା ସଂଘ ଅଫିସ ଭଳିଆ ହେବା ଦରକାର ଆଉ ଆମେ ସେଠି ସେ ବିଲ ମଝିରେ ରାସ୍ତା ନଥିବ ସେଠି ଷଣ୍ଡ ଶୋଉଥିବେ ସେଇ ସେ ଜାଗାର କରି କିଛି ଲାଭ ନାହିଁ ଯାତ୍ରା କଳାକାର ମାନଙ୍କର ଫ୍ୟୁଚରର କିଛି ସିକ୍ୟୁରିଟି ନଥାଏ ଏମିତି ତ ଦେଖିବାକୁ ଗଲେ ନଥାଏ କିନ୍ତୁ ଯାତ୍ରା କଳାକାର ମାନଙ୍କର କିଛି ବି ସିକ୍ୟୁରିଟି ନଥାଏ ଯାତ୍ରା କଳାକାରଙ୍କର କିଛି ସିକ୍ୟୁରିଟି ନଥାଏ ସରକାର ମଧ୍ୟ ନଜର ଦେଉନାହାନ୍ତି ହ୍ୟାଣ୍ଡ ଟୁ ମାଉଥ ଯେପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ରୋଜଗାର ହେଉଛି ଖାଉଛେ ବହୁ କଳାକାର ଏମିତି ବି ଯାତ୍ରାରୁ ଅବସର ନେଇକି ସେମାନେ ସବୁ କିଛି ପାଇନାହାନ୍ତି ଯାହା କମେଇଛନ୍ତି ଖାଇଦେଇଛନ୍ତି
ଆଉ ବର୍ତ୍ତମାନ ଟିକେଟ ରେଟ୍ ବଢ଼ିଗଲାଣି, ଦରମା କିଛି କଳାକାରଙ୍କର ଦରମା କିଛି ବଢ଼ିଲାଣି, ତେଣୁ ସେଇ ଦରମା ବଢ଼ିଲା ବେଳକୁ ଛୁଆ ଗାଁରେ ପଢ଼ୁଥିଲେ, ଆମେ ଯେତେବେଳେ ସ୍କୁଲ ଗାଁ ସ୍କୁଲରେ ପଢ଼ୁଥିଲେ 5 ଟଙ୍କା ଖର୍ଚ୍ଚ ହେଲା, ଆମେ ବର୍ତ୍ତମାନ ବୋର୍ଡିଂ ସ୍କୁଲ ପୁଅ ପାଣି ଚାଲିଲା ବେଳକୁ ଆମର ବର୍ଷକୁ 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଉଛି ଆଜ୍ଞା, 2 ଲକ୍ଷ ଖର୍ଚ୍ଚ ହେଉଛି, ତେଣୁ ସେଠି ଝିଅ ପାଠ ପଢ଼ିଲା ବେଳକୁ ସେଠି ବି ଖର୍ଚ୍ଚ ହେଉଛି, ତେଣୁ ଆମେ ଚାହୁଁଛୁ ଆମ ପିଲାମାନେ କେମିତି ଡେଭଲପ୍ କରନ୍ତୁ, ଯୁଗ ଡେଭଲପ୍ ହେଉଛି ନା, ତେଣୁ ଆମ ପିଲାମାନେ ଟିକେ ଡେଭଲପ୍ କରନ୍ତୁ, ତେଣୁ ଆମେ ଆଉ ଚାହିଁବୁ କି ଶାଗ ପଗଳା ଖାଇ ସେମାନେ ଗାଁରେ ରୁହନ୍ତୁ, ଗାଁ ସ୍କୁଲକୁ ଯାଆନ୍ତୁ, ଯେ ବସ୍ତାନୀ ପଛାଡ଼େ ଗୋଟେ ତାଳ ଚଟିଆ ଲଗାଯାଇଥିବ କାନ୍ଧରେ ପକେଇ, ମୋର ମନେ ଅଛି ଯେ ସାର୍ କହିବେ ଘରୁ ଆସିଲା ବେଳେ ଗୋଟେ ଚଟ ନେଇକି ଆସିବ, ତାଳ ଚଟ ପଡୁଥିଲା ତା ଉପରେ ଆମେ ବସୁଥିଲୁ, କିନ୍ତୁ ଆଉ ବର୍ତ୍ତମାନ ତ ସେସବୁ ନାହିଁ, ବର୍ତ୍ତମାନ ତ କ୍ଲାସ୍ 1 ବସିଲେଣି ଟେବୁଲ ଚେୟାରରେ, ତେଣୁ ଯୋଗକୁ ନେଇକି ଯିବାକୁ ପଡିବ, ନିଶ୍ଚୟ ଯୋଗକୁ ନେଇ ଯିବାକୁ ପଡିବ, ଆମକୁ ଆଗକୁ ବ୍ରେକ୍ ନେବାର ଅଛି, କିନ୍ତୁ ତା ପୂର୍ବରୁ ଚାହିଁବୁ ଗୋଟେ ଡାଇଲଗ୍ ଶୁଣିବା ପାଇଁ ଆପଣଙ୍କୁ, ଘରଣୀ ନୁହେଁ ସେ ବାଉଁଶରାଣୀ, ବାଉଁଶରାଣୀ ନାଟକରେ ମୋର ଫାଷ୍ଟ ସିନ୍ ର ଫାଷ୍ଟ ଡାଇଲଗ୍, ଶ୍ରୀକାନ୍ତ ଚୌଧୁରୀର ବାହାଘର ହବ, ଆବେ ମୁଁ ବାହା ହେବି ନାହିଁ ବେ, ବରଂ ତୋ ବାହାଘର ପାଇଁ ବର୍ବାଦର ପର୍ବଟା ମୁଁ ଆରମ୍ଭ କରିଦେବି, ତମେ କିଛି ଠିକ୍ କଲନି ଶ୍ରୀକୃଷ୍ଣ ଚୌଧୁରୀ, ଓ ବାହାଘର କରି ଯୋଉ ବହୁ ପରସା ଖାଇବାକୁ ଆଶା କରିଛ ତାକୁ ମୁଁ ପୋଡ଼ି ଚାଳି ପାଉଁଶ କରିଦେବି, ଆଉ ସେ କାମଟା ପ୍ରଥମେ ଗଙ୍ଗା ଠାରୁ ଆରମ୍ଭ ହବ, ଗଙ୍ଗା ମଇଳା ଥିଲା, ଗଙ୍ଗା ଏବେ ମଇଳା ହୋଇ ଅଛି, ଗଙ୍ଗା ସବୁଦିନ ପାଇଁ ମଇଳା ହୋଇ ରହିବ, ଆମେ କିନ୍ତୁ ଗଙ୍ଗାକୁ ବେଶୀ ମାଳ କରିବାନି।